ଫିକା କାମକୁ ନେଇ ତୁମୂଳ କାଣ୍ଡ। ମୁହାମୁହିଁ ହେଲେ ସ୍ୱୟଂ ସହାୟିକା ଗୋଷ୍ଠୀର ମହିଳା ଓ ସରକାରୀ ବାବୁ, ଜଣେ ମହିଳା କନିଷ୍ଠ ଯନ୍ତ୍ରୀଙ୍କ ସହ ବି ହାତାହାତି। ବେଶ କିଛି ସମୟ ଧରି ଚାଲିଥିଲା ଏହି ହାଇ ଭୋଲ୍ଟେଜ୍ ଡ୍ରାମା। ଏ ଦୃଶ୍ୟ ହେଉଛି କେନ୍ଦୁଝର ଆନନ୍ଦପୁର ପୌର ପରିଷଦ କାର୍ଯ୍ୟାଳୟର। ଅର୍ବାନ୍ ୟୁଜ୍ ଏମ୍ପ୍ଲୟମେଣ୍ଟ ଇନିସିଏଟିଭ୍ ଯୋଜନାରେ ଆସୁଥିବା ଅର୍ଥକୁ ବିଭିନ୍ନ ସ୍ୱୟଂ ସହାୟିକା ଗୋଷ୍ଠୀ ମାଧ୍ୟମରେ କାମ କରାଇବାର ନିର୍ଦ୍ଦେଶ ହୋଇଛି। ପୌରାଞ୍ଚଳ ଅନ୍ତର୍ଗତ ଫକୀରପୁର ପୁରୁଣା ଏସ୍ଏଚ୍ଜି ମହାସଂଘ ସହ ଏକ କାମ ବିବାଦରେ ପୌର କର୍ତ୍ତୃପକ୍ଷ କଥାବାର୍ତ୍ତା କରି କାମ କରାଇବାର ପ୍ରତିଶ୍ରୁତି ଦେଇଥିଲେ। ହେଲେ କିଛିଦିନ ତଳେ ଅନ୍ୟମାନେ ଏହି କାମ ଆରମ୍ଭ କରିବାରୁ କାମ ସମ୍ପର୍କରେ ପଚାରି ବୁଝିବାକୁ ଆସିଥିଲେ ସ୍ୱୟଂ ସହାୟିକା ଗୋଷ୍ଠୀର ସଦସ୍ୟ। ଏହି ସମୟରେ ଦାୟିତ୍ୱରେ ଥିବା ଯନ୍ତ୍ରୀ, ସରକାରୀ ଯନ୍ତ୍ରୀ ଓ ସରକାରୀ କାର୍ଯ୍ୟ ନିର୍ବାହୀ ଯନ୍ତ୍ରୀ ଦୁର୍ବ୍ୟବହାର କରିଥିବା ଅଭିଯୋଗ ହୋଇଛି, ଫଳରେ ଉତ୍ତେଜନା ପ୍ରକାଶ ପାଇଥିଲା। ଉତ୍ତ୍ୟକ୍ତ ମହିଳା ଓ ସମ୍ପୃକ୍ତ ଅଧିକାରୀଙ୍କ ମଧ୍ୟରେ ଧସ୍ତାଧସ୍ତି ହୋଇଛି। ଅନ୍ୟ ପକ୍ଷରେ ଦାୟିତ୍ୱରେ ଥିବା ଯନ୍ତ୍ରୀ ଜଣକ ନିର୍ମାଣ କାର୍ଯ୍ୟରେ ସମ୍ପୃକ୍ତ ଯନ୍ତ୍ରୀଙ୍କ ନାମରେ ୱାର୍କ ଅର୍ଡର ବାହାର କରିବା ସହିତ ଠିକ୍ ଭାବରେ କାମ ଚାଲିଥିବା କହିଛନ୍ତି। କେନ୍ଦୁଝର ଜିଲ୍ଲା ଆନନ୍ଦପୁରରୁ ପ୍ରୀତିରଞ୍ଜନ ବେହେରାଙ୍କ ରିପୋର୍ଟ, ଦ ଆର୍ଗସ୍ ଡଟ୍ ଇନ୍।